ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଫାଇନାଲି ଆମର ଡୋରି ଲଗେଇଦେଲେ। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆହା, କି ସୁନ୍ଦର ଦୃଶ୍ୟ! ସତେ କି ମନ ବହୁତ ଆନନ୍ଦିତ ହୋଇଯାଉଛି, ମନ ପୁରା ମୁଗ୍ଧ ହୋଇଯାଉଛି। ମନରେ କୌଣସି ବି ଆଶା ଆକାଂକ୍ଷା ନାହିଁ, ଯେମିତିକି ମୁଁ ମୋର ନିଜର ଲୋକକୁ ଦେଖା କରିବା ପାଇଁ ଆସିଛି, ସେଇଭଳିଆ ମୋତେ ଫିଲ୍ ହେଉଛି। ଯାହା ହେଉ କାଳିଆ, ଆଜି ଆମକୁ ଦର୍ଶନ ଦେଇକି ଆମ ମନ ପୁରା ଶାନ୍ତି କରିଦେଲୁ ରେ କାଳିଆ। ତୋତେ ଅଶେଷ ଅଶେଷ କୋଟି କୋଟି ପ୍ରଣାମ। କାଳିଆରେ, ତୋ ପାଖରେ ମୋର ଏତିକି ମିନତି, ଯଦି ଆର ଜନ୍ମରେ ମୁଁ ମଣିଷ ରୂପରେ ଜନ୍ମ ନିଏ, ତାହେଲେ ମୋତେ ତୋରି ଧାମରେ ଜନ୍ମ ଦେବୁରେ କାଳିଆ, ଯେମିତି ପ୍ରତିଦିନ ମୁଁ ତୋତେ ଦର୍ଶନ କରିବାକୁ ଆସିପାରୁଥିବି। ଏତିକି ମୋ ମନରେ କାମନା। ଆଉ ସେ ଧନ ସମ୍ପତ୍ତି, ଯାନବାହନ, ଘର ଦ୍ୱାର, ଏସବୁ ମୋର କିଛି ଦରକାର ନାହିଁ ରେ କାଳିଆ। ମୁଁ ଏବେ ଯେମିତି ବି ଅଛି, ବହୁତ ଖୁସିରେ ଅଛି। ଖାଲି ଗୋଟେ ଦିନକୁ ଅପେକ୍ଷା କରିଛି, କେଉଁ ଦିନ ମୋତେ ତୁ ନ୍ୟାୟ ଦିଲେଇବୁ, ଆଉ ସେଇ ଦିନଟା, ସେଇ ଦିନରେ ମୁଁ ତୋତେ ଅନ୍ତର ସହିତ କୃତଜ୍ଞତା ଦେବି। ସେ ଯାହା ବି ହେଉ, ଯେଉଁ ଲୋକ ସମ୍ପର୍କର ମୂଲ୍ୟ ବୁଝିଲେ ନାହିଁ, ସେମାନଙ୍କ ସହିତ ସମ୍ପର୍କ ରଖିକି ବି କିଛି ଲାଭ ହିଁ ନାହିଁ। ମୋର ସମ୍ପର୍କ କେବଳ ତୋରି ସହିତ। ମୁଁ ମଲା ପର୍ଯ୍ୟନ୍ତ ତୁ ସେମିତି ମୋତେ ତୋ ଧାମକୁ ଡାକୁଥା, ମୁଁ ଆସିକି ତୋତେ ଦର୍ଶନ କରିକି ଯାଉଥାଏ। ଦେଖନ୍ତୁ, କେତେ ଜୋରେ ଖରା ହେଉଛି। ଏତେ ଖରାରେ ମଣିଷ ବାହାରକୁ ବାହାରିବା ବି ମୁସ୍କିଲ, କିନ୍ତୁ କାଳିଆର ଏତେ ଡୋରି, ଆମେ ନ ଆସି ରହି ବି ପାରିଲୁନି ତା ପାଖକୁ। ମୁଁ ମନେ ମନେ ଭାବିଥିଲି, କାଳିଆରେ, ମୁଁ ତୋତେ ଆଉ ଦର୍ଶନ କରିବାକୁ କେବେ ବି ଯିବିନି। କିନ୍ତୁ କ'ଣ ହେଲା କେଜାଣି, ଆମେ ରାତିରେ ଶୋଇଥିଲୁ, ସକାଳକୁ ଉଠିକି ଆସିକି ତାକୁ ଦର୍ଶନ କରିକି ଗଲୁ। କ'ଣ ହେଲା କେଜାଣି, ଆମେ ନିଜେ ବି ଜାଣିନୁ। ଦେଖନ୍ତୁ, ଛୋଟ ଛୋଟ ଛୁଆ ଦୁଇଟା ଜୟ ଜଗନ୍ନାଥ ଡାକିକି ଯାଉଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ସେମାନେ ବି ଜଗନ୍ନାଥଙ୍କର ମୂଲ୍ୟ ବୁଝିଛନ୍ତି। ଭିଡ଼ିଓ ମାଧ୍ୟମରେ ମୁଁ ଯଦି କାହା ମନକୁ କିଛି କଷ୍ଟ ଦେଇଥାଏ, ଆଘାତ ଦେଇଥାଏ, ଦୟାକରି ମୋତେ କ୍ଷମା କରିଦେଇଥିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।